ଗାଁ ମୁଣ୍ଡ ତୋଟା, ତା ଆଗକୁ ମଶାଣି, ତା ଶେଷ ଆଡ଼କୁ ଝଙ୍କାଳିଆ ବରଗଛଟିଏ ଥାଏ। ସେଇ ବରଗଛ ବିଷୟରେ କେତେ ଶୁଣିଛି ଆଈମା ପାଖରୁ। ଏଠି କୁଆଡ଼େ ଡାହାଣୀ ତା ପିଲାକୁ ନିଆଁରେ ସେକେ, ଭୂତ ବାଗୁଡ଼ି ଖେଳେ, ଶୈତାନ ଶଗଡ଼ିଆଙ୍କ ଛକା ତରକାରୀ ହାଣ୍ଡି ଟେକି ନିଏ। ଏବେ ସେ କଥା ଭାବିଲେ ହସ ଲାଗୁଛି। ବିଶ୍ୱାସ ହେଉନି ଯେ ଏଇ ବରଗଛ ମୂଳେ ଏତେ ଘଟଣା ସବୁ ଘଟିଯାଇଛି। ଦିନେ ଖରାବେଳ ସମୟ ହେବ, କଲେଜରୁ ଫେରୁଥାଏ। ବସ୍ରୁ ଓହ୍ଲାଇ ଗାଁକୁ ଫେରିଲା ବେଳକୁ ସେଇ ବରଗଛ ବାଟ ଦେଇ ଆସିବାକୁ ହୁଏ। ଗଛ ଆଉ ଅଳ୍ପ ବାଟ ଅଛି। ଗୋଟିଏ ଅଜଣା ଭୟଙ୍କର ଶବ୍ଦ ଛାତି ଥରି ଉଠିଲା। ମନେ ପଡ଼ିଲା ଆଈମା କଥା। ଛାତିଟା ଶୀତେଇ ଉଠିଲା। ବହୁତ ସାହସ କରି ମୁଁ ଚାଲୁଥାଏ। ଗଛ ମୂଳେ ପହଞ୍ଚିଲି। କୁଆଟିଏ ହଠାତ୍ କା କରି ଉଠିଲା। ଛାତି ଧଡ଼ପଡ଼ ହୋଇ ଉଠିଲା ମୋର। ଗାଁ ଦେଖାଯାଉଛି। ମନକୁ ଦମ୍ଭ କଲି। ଭାବୁଥାଏ, କିଏ ଯଦି ମୋ ଉପରକୁ ଡେଇଁବ ତେବେ ଜୋରରେ ଚିତ୍କାର କରିବି। ଏତିକି ବେଳେ ମଙ୍ଗୁଳି ଭାଇର ହଳିଆ ବଳିଆ ଯୋଡ଼ିକୁ ଗହୀର ବିଲରୁ ଫେରୁଥିବାର ଦେଖିଲି। ଭାବିଲି ମଙ୍ଗୁଳି ଭାଇ ଆସୁ, ସାଙ୍ଗ ହୋଇ ଗାଁକୁ ଯିବୁ। ଉଦୁଉଦିଆ ଖରାବେଳଟାରେ ଗଛ ଛାଇ ବହୁତ ଆରାମ ଲାଗୁଥାଏ। ଠିକ୍ ସେତିକି ବେଳେ ଗଛ ଉପରୁ କିଚିରି ମିଚିରି ହୋଇ ଶବ୍ଦ ଶୁଭିଲା। ଆଶ୍ଚର୍ଯ୍ୟ ଲାଗିଲା ମୋତେ। ଚଢ଼େଇଗୁଡ଼ା ବରଗଛ ସାଙ୍ଗରେ ଝଗଡ଼ା ଲଗାଉଛନ୍ତି। ବରଗଛ କହୁଛି, ଆରେ ହେ କୁଆ, ତୁ ବହୁତ ଦୁଷ୍ଟ। ତୁ ତ ମୋର ସବୁ ଫଳଯାକ ଖାଇ ଦେଉଛୁ। ମୋର ବଂଶ ରକ୍ଷା କରିବାକୁ ଗୋଟେ ହେଳେ ଫଳ ରଖୁନୁ। ତୁ ଏତେ ସ୍ୱାର୍ଥପର। କୁଆ ବି ବରଗଛକୁ ଛାଡ଼ୁ ନଥାଏ। ସତ କହୁଛି ରେ ବରଗଛ, ତୁ ବଡ଼ ସ୍ୱାର୍ଥପର। ତୋ ବଂଶକୁ ରକ୍ଷା କରିପାରିବୁନି। ତୋ ଫଳ ତ ମୂଳରେ ଏତେ ଝଡ଼ୁଛି, କାହିଁ ଗୋଟିଏ ଗଛ ତ ଉଠିନି। ଯେଉଁ ଫଳକୁ ମୁଁ ଖାଉଛି, ମୋ ମଳରୁ ବାହାରୁଥିବା ମଞ୍ଜି ଯେଉଁଠି ପଡ଼ିଲେ ବି ସେଥିରୁ ଗଛ ହେଉଛି। ମୁଁ ତ ବଂଶ ବୁଡ଼ାଉ ନାହିଁ, ବରଂ ତୋ ବଂଶକୁ ରକ୍ଷା କରୁଛି। ତୁ ମୋତେ ସ୍ୱାର୍ଥପର କହୁଛୁ। ମୁଁ ତ କାବା ହୋଇଗଲି। କି ଅଜବ କଥା। ମୁଣ୍ଡରେ କିଛି ପଶୁନଥାଏ। ଦୁହିଁଙ୍କର କଥା ତ ସତ ଲାଗୁଥାଏ। କାହିଁ କେତେ ମନ୍ଦିର ଉପରେ, କୋଠା ଉପରେ, ଇଟା ଗଦା ଉପରେ ତ ବରଗଛ ଉଠିଥିବାର ଦେଖିଛି। ବରଗଛ ମୂଳେ ଗୋଟିଏ ଗଛ ତ ଉଠିବାର ଦେଖିନି। ଭାବନା ମଝିରେ ମଙ୍ଗୁଳି ଭାଇର ହଳ ପହଞ୍ଚିଲାଣି ଗଛ ପାଖରେ। ଆଉ ବିଳମ୍ବ ନ କରି ଘରକୁ ଫେରିଲୁ ସାଙ୍ଗ ହୋଇ। ଘରେ ଖାଇ ପିଇ ବିଶ୍ରାମ ନେଲୁ। ଠିକ୍ ସେହି ସମୟରେ ଅଫିସରୁ ଆସି ବାପା ପହଞ୍ଚିଲେ। କୌତୂହଳ କଥାଟା ହଠାତ୍ ପଚାରିଲେ, କୁଆ ଓ ବରଗଛଙ୍କ କଥା ସତ୍ୟତା କ'ଣ? ସ୍କୁଲର ବାଧ୍ୟ ଛାତ୍ରଙ୍କ ଭଳି ବାପାଙ୍କ ମୁହଁକୁ ଚାହିଁଥିଲି। ବାପା ବୁଝାଉଥିଲେ, ଆରେ ଓଲୁ, କୁଆ ପେଟରେ ବରଫଳ ମଞ୍ଜିର ବାହ୍ୟ ଆବରଣଟି ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ନରମ ହୋଇ ଉଠେ। ତେଣୁ ଏହା ସହଜରେ ଗଛ ହୁଏ। କିନ୍ତୁ ଖାଲି ମଞ୍ଜିଟା ତଳେ ପଡ଼ିଲେ ଏହା ଖୋଳପା ଏତେ ଟାଣ ଯେ ଏଥିରେ ସହଜରେ ଜଳ ପ୍ରବେଶ କରିପାରିବ ନାହିଁ। ତେଣୁ ମଞ୍ଜି ଖୋଳପା ନ ପାଠିବାରୁ ଏଥିରେ ଗଛ ହୁଏ ନାହିଁ। ପ୍ରକୃତିର ଏହି ସତ କଥାଟି ମନରେ ଆନ୍ଦୋଳିତ ହେଉଥାଏ। ଭଗବାନ କି ବିଚିତ୍ର ଭାବେ ଏ ସୃଷ୍ଟି ଗଢ଼ିଛନ୍ତି। ଗୋଟିକୁ ଛାଡ଼ି ସତେ ଯେମିତି ଅନ୍ୟଟିର ସତ୍ତା ବି ନାହିଁ।